ଶ୍ରୀମଦ୍ ଭଗବଦ ଗୀତା ଜୀବନର ସାରାଂଶ। ଶ୍ରୀମଦ୍ ଭଗବଦ ଗୀତା ହେଉଛି ଏକମାତ୍ର ଏପରି ଗ୍ରନ୍ଥ ଯାହା ମନୁଷ୍ୟକୁ ଜୀବନ ଜୀଇଁବାର ସଠିକ୍ ମାର୍ଗ ଦେଖାଇଥାଏ। ଭଗବଦ ଗୀତା ଜୀବନରେ ଧର୍ମ, କର୍ମ ଏବଂ ପ୍ରେମର ଶିକ୍ଷା ଦେଇଥାଏ। ଶ୍ରୀମଦ୍ ଭଗବଦ ଗୀତାର ଜ୍ଞାନ ମାନବ ଜୀବନ ଏବଂ ମୃତ୍ୟୁ ପରର ଜୀବନ ଉଭୟ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ଗୀତା ହେଉଛି ସମ୍ପୂର୍ଣ୍ଣ ଜୀବନ ଦର୍ଶନ ଏବଂ ଏହାକୁ ଅନୁସରଣ କରୁଥିବା ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାନ୍ତି। ଭଗବଦ ଗୀତାରେ ମୋଟ 18 ଅଧ୍ୟାୟ ଏବଂ 700 ଶ୍ଲୋକ ରହିଛି, ଯାହାକୁ ସମସ୍ତଙ୍କ ପାଇଁ ପଢ଼ିବା କଷ୍ଟକର ହୋଇପାରେ। ସେଥିପାଇଁ ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବଦ ଗୀତାର 10ଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଜାଣିବା ପରେ ଆପଣ ଗୀତାର ପ୍ରକୃତ ଅର୍ଥ ବୁଝିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ୍ୟ ଶିକ୍ଷା, ସତ୍ୟର ମାର୍ଗ। ଯେପରି ପ୍ରକାଶର ଜ୍ୟୋତି ଅନ୍ଧକାରରେ ଚମକିଥାଏ, ଠିକ୍ ସେହିପରି ସତ୍ୟ ମଧ୍ୟ ସର୍ବଦା ପ୍ରକାଶିତ ହୁଏ। ତେଣୁ ମନୁଷ୍ୟକୁ ସବୁବେଳେ ସତ୍ୟ ପଥରେ ଚାଲିବା ଉଚିତ। ମୃତ୍ୟୁ ଏବଂ ପୁନର୍ଜନ୍ମ। ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେବେ ବି ବଦଳାଯାଇ ପାରିବ ନାହିଁ। ସଂସାର ସୃଷ୍ଟି ହେବା ଦିନଠାରୁ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲି ଆସୁଛି। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଠିକ୍ ସେହିପରି ଆତ୍ମା ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରେ। ଏହା ପ୍ରକୃତିର ନିୟମ। ଶୋକ ନ କରିବା। ଜ୍ଞାନୀ ବ୍ୟକ୍ତି ମୃତ ବ୍ୟକ୍ତି ପାଇଁ ଶୋକ କରନ୍ତି ନାହିଁ କି ଜୀବିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୋକ କରନ୍ତି ନାହିଁ। ଯିଏ ମରିଛି ସେ ପୁଣି ଜନ୍ମ ନେବ ଏବଂ ଯିଏ ଜୀବିତ ଅଛି ସେ ଦିନେ ନିଶ୍ଚୟ ମରିବ। କର୍ମ ହିଁ ଧର୍ମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ବ୍ୟକ୍ତି କର୍ମ କରିବା ପାଇଁ ହିଁ ଜନ୍ମ ହୋଇଛି ଏବଂ ବିନା କର୍ମରେ କେହି ରହିପାରିବେ ନାହିଁ। ଫଳର ଚିନ୍ତା ନ କରି ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। କ୍ରୋଧର ପରିଣାମ। କ୍ରୋଧ ମନୁଷ୍ୟକୁ ନରକ ଆଡ଼କୁ ନେଇଯାଉଥିବା ଦ୍ୱାର ଅଟେ। କ୍ରୋଧ କଲେ ମନ ଅଶାନ୍ତ ହୁଏ ଏବଂ ଆବେଗରେ ଆସି ମନୁଷ୍ୟ ନିଜର ହିଁ କ୍ଷତି କରି ବସେ। ତେଣୁ କ୍ରୋଧରୁ ଦୂରେଇ ରହି ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଶୂନ୍ୟ ହସ୍ତରେ ଆଗମନ। ଏହି ସଂସାରରେ ଆଜି ଯାହା ତୁମର ଅଛି, କାଲି ତାହା ଅନ୍ୟ କାହାର ଥିଲା ଏବଂ ପରଦିନ ତାହା ଆଉ କାହାର ହୋଇଯିବ। ତୁମେ ଏଠାକୁ ଖାଲି ହାତରେ ଆସିଥିଲା ଏବଂ ଖାଲି ହାତରେ ହିଁ ଯିବ। ମନ ଉପରେ ନିୟନ୍ତ୍ରଣ। ମନ ବାୟୁ ପରି ଚଞ୍ଚଳ। ଏହା ହିଁ ମନୁଷ୍ୟକୁ ବାସନା ଆଡ଼କୁ ଭ୍ରମିତ କରେ। ଜୀବନରେ ସଫଳ ହେବାକୁ ହେଲେ ମନକୁ ବଶ କରିବା ଜରୁରୀ। ମନ ନିୟନ୍ତ୍ରଣରେ ରହିଲେ ମସ୍ତିଷ୍କର ଶକ୍ତି କେନ୍ଦ୍ରୀଭୂତ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳେ। ମନକୁ ବଶ ନ କଲେ ତାହା ତୁମର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ସନ୍ଦେହରୁ ଦୂରେଇ ରୁହନ୍ତୁ। ସନ୍ଦେହ କରୁଥିବା ବ୍ୟକ୍ତି କେବେ ବି ଶାନ୍ତି ପାଏ ନାହିଁ। ଅଧିକ ସନ୍ଦେହ କଲେ ମନର ଶାନ୍ତି ଭଙ୍ଗ ହୁଏ ଏବଂ ବ୍ୟକ୍ତି ଭ୍ରମିତ ହୋଇ ନିଜର ସମ୍ପର୍କରେ ନଷ୍ଟ କରିଦିଏ। ସ୍ୱଭାବର ସୁନ୍ଦରତା। ଶରୀରର ସୁନ୍ଦରତା ମନକୁ ଆକର୍ଷିତ କରେ, କିନ୍ତୁ ସ୍ୱଭାବର ସୁନ୍ଦରତା ହୃଦୟକୁ ଆକର୍ଷିତ କରେ। ତେଣୁ ମନୁଷ୍ୟର ସ୍ୱଭାବ ସବୁବେଳେ ନିର୍ମଳ ହେବା ଉଚିତ। ଆତ୍ମସନ୍ତୋଷ। କିଏ କ'ଣ କରୁଛି, କେମିତି କରୁଛି ଏବଂ କାହିଁକି କରୁଛି, ଏହିସବୁ କଥାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଖୁସିରେ ରହିବେ। ଆମେ କେତେ ସଠିକ୍ ଏବଂ କେତେ ଭୁଲ, ତାହା କେବଳ 2 ଜଣ ଜାଣନ୍ତି। ଜଣେ ପରମାତ୍ମା ଏବଂ ଅନ୍ୟଟି ଆମର ଅନ୍ତରାତ୍ମା। ଶ୍ରଦ୍ଧା ଏବଂ ମୋହ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେ ଜୀବନରେ କେବେ ବି ଆନନ୍ଦ ଓ ସଫଳତା ପାଇପାରେ ନାହିଁ। ମୋହ ହିଁ ସମସ୍ତ ଦୁଃଖର ମୂଳ କାରଣ ଏବଂ ଏହା ବିନାଶ ଆଡ଼କୁ ନେଇଯାଏ। ବର୍ତ୍ତମାନରେ ବଞ୍ଚିବା। ଅନୁତାପ ଅତୀତକୁ ବଦଳାଇ ପାରିବ ନାହିଁ ଏବଂ ଚିନ୍ତା ଭବିଷ୍ୟତକୁ ସଜାଡ଼ି ପାରିବ ନାହିଁ। ତେଣୁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ପ୍ରକୃତ ସୁଖ। ସମ୍ମାନ। ଯେଉଁ ସ୍ଥାନରେ ଆପଣଙ୍କର ସମ୍ମାନ ନାହିଁ, ସେଠାକୁ କେବେ ବି ଯାଆନ୍ତୁ ନାହିଁ, ନଚେତ୍ ଲୋକମାନେ ଆପଣଙ୍କୁ ଦୁର୍ବଳ ଓ ମୂର୍ଖ ବୋଲି ଭାବିବେ। ଯେଉଁଠି ବର୍ଷା ହୁଏ ନାହିଁ, ସେଠି ଫସଲ ନଷ୍ଟ ହୋଇଯାଏ ଏବଂ ଯେଉଁଠି ସଂସ୍କାର ନଥାଏ ସେଠି ପିଢ଼ି ନଷ୍ଟ ହୋଇଯାଏ। କଥାବାର୍ତ୍ତା ସବୁବେଳେ ଏତେ ମଧୁର ରଖନ୍ତୁ ଯେ ଯଦି କେବେ ସେହି ଶବ୍ଦଗୁଡ଼ିକୁ ଫେରାଇ ନେବାକୁ ପଡ଼େ, ତେବେ ଯେମିତି ନିଜକୁ ପିତା ନ ଲାଗେ। ଶ୍ରୀମଦ୍ ଭଗବଦ ଗୀତାର ମୂଲ୍ୟବାନ ଶିକ୍ଷା। ଅବଶିଷ୍ଟାଂଶ। ଭାଗ୍ୟ ଏବଂ କର୍ମ। ମନୁଷ୍ୟ ନିଜ ଭାଗ୍ୟ ନିଜେ ହିଁ ଗଢ଼ିଥାଏ। ଆଜି ଆପଣ ଯାହା କରୁଛନ୍ତି ତାହାର ଫଳ ଆପଣଙ୍କୁ ଆଗାମୀ କାଲି ମିଳିବ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତ ସୁଖମୟ ହେବ। ପରିବର୍ତ୍ତନର ନିୟମ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ଏଠାରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ଯେଉଁଦିନ ଆପଣ ଏହି ସତ୍ୟକୁ ବୁଝିଯିବେ, ସେଦିନଠାରୁ ଆପଣଙ୍କ ମନରୁ ସମସ୍ତ ଭୟ ଦୂର ହୋଇଯିବ। ଧୈର୍ଯ୍ୟ। ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ। ଧୈର୍ଯ୍ୟବାନ ବ୍ୟକ୍ତି ହିଁ କଠିନ ସମୟକୁ ସଫଳତାର ସହ ଅତିକ୍ରମ କରିପାରେ। ଭଗବାନଙ୍କ ଉପରେ ବିଶ୍ୱାସ। ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ସେ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଯଦି ଆପଣ ସଚ୍ଚୋଟ, ତେବେ ଭଗବାନ କେବେ ବି ଆପଣଙ୍କର ଅମଙ୍ଗଳ ହେବାକୁ ଦେବେ ନାହିଁ।
ଅଭ୍ୟାସର ଶକ୍ତି। କୌଣସି ବି କାର୍ଯ୍ୟ ଅସାଧ୍ୟ ନୁହେଁ। ନିରନ୍ତର ଅଭ୍ୟାସ ଏବଂ ଚେଷ୍ଟା ଦ୍ୱାରା ମନୁଷ୍ୟ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ନମ୍ରତା। ବ୍ୟକ୍ତିର ଜ୍ଞାନ ଏବଂ ସଫଳତା ତେବେ ହିଁ ଶୋଭା ପାଏ ଯେତେବେଳେ ସେ ନମ୍ର ହୋଇ ରହେ। ଅହଙ୍କାର ମନୁଷ୍ୟକୁ ପତନ ଆଡ଼କୁ ନେଇଯାଏ। ପ୍ରକୃତ ଜ୍ଞାନ କେବଳ ପୁସ୍ତକ ପଢ଼ିବା ଜ୍ଞାନ ନୁହେଁ, ବରଂ ଅନ୍ୟର ଦୁଃଖକୁ ବୁଝିବା ଏବଂ ସମସ୍ତଙ୍କ ପ୍ରତି ଦୟାଭାବ ରଖିବା ହିଁ ପ୍ରକୃତ ଜ୍ଞାନ ଅଟେ। ସନ୍ତୁଷ୍ଟ ରହିବା। ଯାହା ପାଖରେ ସନ୍ତୋଷ ଅଛି ସେ ସବୁଠାରୁ ଧନୀ। ଅଧିକ ପାଇବାର ଲୋଭ ମନୁଷ୍ୟକୁ ସବୁବେଳେ ଅଶାନ୍ତ କରି ରଖେ। ଉପସଂହାର। ଯଦି ଆପଣ ଗୀତାର ଏହି ଶିକ୍ଷାଗୁଡ଼ିକୁ ନିଜ ଜୀବନରେ ଅଳ୍ପ ବହୁତ ପ୍ରୟୋଗ କରିବେ ତେବେ ନିଶ୍ଚିତ ଭାବେ ଆପଣ ଏକ ଶାନ୍ତିପୂର୍ଣ୍ଣ ଏବଂ ସଫଳ ଜୀବନ ଅତିବାହିତ କରିପାରିବେ। ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତାର ଅମୃତବାଣୀ ସମାପ୍ତ। ଭୟରୁ ମୁକ୍ତି। ଯିଏ ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଏ ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇଯାଏ। ମନୁଷ୍ୟ ଯେତେବେଳେ ବୁଝିଯାଏ ଯେ ସେ କେବଳ ଏକ ନିମିତ୍ତ ମାତ୍ର, ସେତେବେଳେ ତାର ଅହଙ୍କାର ଦୂର ହୋଇଥାଏ। ପ୍ରେମ ଏବଂ କରୁଣା। ସମସ୍ତ ଜୀବଙ୍କ ପ୍ରତି ଦୟା ଏବଂ ପ୍ରେମ ଭାବ ରଖିବା ହିଁ ପ୍ରକୃତ ମାନବ ଧର୍ମ। କାହାରିକୁ କଷ୍ଟ ଦେବା ଅର୍ଥ ନିଜକୁ କଷ୍ଟ ଦେବା ସହିତ ସମାନ। ଆତ୍ମପର୍ଯ୍ୟବେକ୍ଷଣ। ଅନ୍ୟମାନଙ୍କ ମଧ୍ୟରେ ଦୋଷ ଖୋଜିବା ପୂର୍ବରୁ ନିଜ ଭିତରକୁ ଚାହିଁବା ଉଚିତ। ନିଜକୁ ସୁଧାରିବା ହିଁ ସଂସାରକୁ ସୁଧାରିବାର ପ୍ରଥମ ପଦକ୍ଷେପ। ଲକ୍ଷ୍ୟ ପ୍ରତି ଏକାଗ୍ରତା। ଜଣେ ଏକାଗ୍ର ଚିତ୍ତ ବ୍ୟକ୍ତି ହିଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ବାହ୍ୟ ଜଗତର କୋଳାହଳ ମଧ୍ୟରେ ମଧ୍ୟ ଯିଏ ନିଜର ଶାନ୍ତି ବଜାୟ ରଖିପାରେ ସେ ହିଁ ପ୍ରକୃତ ଯୋଗୀ। ସମାନତା। ଜଣେ ଜ୍ଞାନୀ ବ୍ୟକ୍ତି ଗୋଟିଏ କୁକୁର, ଜଣେ ଚଣ୍ଡାଳ ଏବଂ ଜଣେ ବ୍ରାହ୍ମଣଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାରଣ ସମସ୍ତଙ୍କ ମଧ୍ୟରେ ସେହି ଏକା ପରମାତ୍ମା ବିରାଜମାନ। ଅନ୍ତିମ ଶିକ୍ଷା। ଜୀବନର ଯେକୌଣସି ପରିସ୍ଥିତିରେ ନିଜର ସଚ୍ଚୋଟତା ଏବଂ ନ୍ୟାୟର ପକ୍ଷ ତ୍ୟାଗ କରନ୍ତୁ ନାହିଁ। ଅଧର୍ମ ପଥରେ ମିଳୁଥିବା ସଫଳତା କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ପଥରେ କରାଯାଇଥିବା ସଂଘର୍ଷର ଫଳ ଚିରସ୍ଥାୟୀ। ସାର କଥା। ଏହି ଭିଡ଼ିଓରେ ଆଲୋଚନା କରାଯାଇଥିବା 10ଟି ବିଚାର ଆପଣଙ୍କୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବାରେ ସାହାଯ୍ୟ କରିବ। ଏହି ଜ୍ଞାନକୁ କେବଳ ଶୁଣନ୍ତୁ ନାହିଁ, ବରଂ ନିଜ ଆଚରଣରେ ପ୍ରୟୋଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଶ୍ରୀମଦ୍ ଭଗବଦ ଗୀତାର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। ଅନ୍ତିମ ଭାଗ। ସ୍ୱାର୍ଥହୀନ ସେବା। ଯେତେବେଳେ ମନୁଷ୍ୟ ଫଳର ଆଶା ନ ରଖି କେବଳ କର୍ତ୍ତବ୍ୟ ଭାବନାରେ ଅନ୍ୟର ସେବା କରେ ସେତେବେଳେ ସେ ପରମ ଶାନ୍ତି ଲାଭ କରେ। ସ୍ୱାର୍ଥପରତା ହିଁ ମନୁଷ୍ୟକୁ ବନ୍ଧନରେ ପକାଇଥାଏ। ଆତ୍ମବିଶ୍ୱାସ। ନିଜକୁ କେବେ ବି ଅକ୍ଷମ କିମ୍ବା ଦୁର୍ବଳ ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ସେହି ଶକ୍ତି ବିରାଜମାନ ଯାହା ସମଗ୍ର ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛି। ନିଜ ଉପରେ ବିଶ୍ୱାସ ରଖିବା ହିଁ ବିଜୟର ପ୍ରଥମ ସୋପାନ। ସମୟର ଗୁରୁତ୍ୱ। ସମୟ ଅତି ମୂଲ୍ୟବାନ ଏବଂ ଏହା କାହାରି ପାଇଁ ଅପେକ୍ଷା କରେ ନାହିଁ। ଆଜିର କାର୍ଯ୍ୟକୁ ଆଜି ହିଁ ସମ୍ପୂର୍ଣ୍ଣ କରନ୍ତୁ, କାରଣ ଅତିବାହିତ ହୋଇଯାଇଥିବା ସମୟ କେବେ ବି ଫେରିଆସେ ନାହିଁ। ବାଣୀର ସଂଯମ। କଥା କହିବା ପୂର୍ବରୁ ଚିନ୍ତା କରନ୍ତୁ। କଟୁ ବଚନ ଶରୀରର କ୍ଷତ ଅପେକ୍ଷା ହୃଦୟରେ ଗଭୀର କ୍ଷତ ସୃଷ୍ଟି କରେ। ମଧୁର ବାଣୀ ହିଁ ଶତ୍ରୁକୁ ମଧ୍ୟ ମିତ୍ର କରିପାରେ। ମାନ ଅପମାନ। ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ସମ୍ମାନ ଏବଂ ଅପମାନରେ ବିଚଳିତ ହୁଏ ନାହିଁ। ସେ ଜାଣେ ଯେ ଏହି ଦୁଇଟି ଯାକ ସାଂସାରିକ ଏବଂ କ୍ଷଣସ୍ଥାୟୀ। ଲୋଭର ପରିଣାମ। ଲୋଭ ମନୁଷ୍ୟର ବିବେକକୁ ନଷ୍ଟ କରିଦିଏ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ନୁହେଁ ସେ ସାରା ଦୁନିଆର ସମ୍ପତ୍ତି ପାଇଲେ ମଧ୍ୟ ସୁଖୀ ହୋଇପାରିବ ନାହିଁ। ସଂସ୍କାର। ଧନ ସମ୍ପତ୍ତି ଆସିପାରେ ଏବଂ ଯାଇପାରେ, କିନ୍ତୁ ଆପଣଙ୍କର ସଂସ୍କାର ଓ ଚରିତ୍ର ସବୁବେଳେ ଆପଣଙ୍କ ସହିତ ରହିଥାଏ। ପିଲାମାନଙ୍କୁ ସମ୍ପତ୍ତି ଅପେକ୍ଷା ଭଲ ସଂସ୍କାର ଦେବା ଅଧିକ ଜରୁରୀ। ଜୀବନର ଲକ୍ଷ୍ୟ। ମନୁଷ୍ୟ ଜନ୍ମ କେବଳ ଖାଇବା ବା ଶୋଇବା ପାଇଁ ନୁହେଁ, ବରଂ ନିଜର ଆତ୍ମିକ ଉନ୍ନତି ଏବଂ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଉପସଂହାର। ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ଯିଏ ମୋତେ ସର୍ବଦା ସ୍ମରଣ କରେ ଏବଂ ନିଜର କର୍ମ ସଠିକ ଭାବେ ସମ୍ପାଦନ କରେ, ମୁଁ ସର୍ବଦା ତାର ସହାୟ ହୋଇଥାଏ। ଏହି ବିଚାରଗୁଡ଼ିକୁ ଆପଣଙ୍କ ଜୀବନର ମାର୍ଗଦର୍ଶକ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ମାର୍ଗଦର୍ଶନ ସମାପ୍ତି ଭାଗ। ଭୁଲ ଏବଂ କ୍ଷମା। ଭୁଲ କରିବା ମନୁଷ୍ୟର ସ୍ୱଭାବ, କିନ୍ତୁ ସେହି ଭୁଲକୁ ସ୍ୱୀକାର କରିବା ଏବଂ ସେଥିରୁ ଶିକ୍ଷା ନେବା ହେଉଛି ଜ୍ଞାନୀର ଲକ୍ଷଣ। ଅନ୍ୟକୁ କ୍ଷମା କରିବା ଶିଖନ୍ତୁ, କାରଣ ପ୍ରତିଶୋଧ ଅପେକ୍ଷା କ୍ଷମା ବଡ଼ ଶକ୍ତି। ନିଷ୍ପତ୍ତି। କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଅତି ଖୁସି ଥିବା ସମୟରେ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସ୍ଥିର ମନରେ ନିଆଯାଇଥିବା ନିଷ୍ପତ୍ତି ହିଁ ସଠିକ ହୋଇଥାଏ। ପରିବାର ଏବଂ ସମ୍ପର୍କ। ସମ୍ପର୍କ କେବଳ ରକ୍ତରେ ଗଢ଼ା ହୁଏ ନାହିଁ, ବରଂ ଏହା ବିଶ୍ୱାସ ଏବଂ ସମ୍ମାନ ଉପରେ ତିଷ୍ଠି ରହେ। ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ଦୁର୍ବଳ ହୋଇଯାଏ। ଆତ୍ମସମ୍ମାନ। ଅନ୍ୟକୁ ସମ୍ମାନ ଦେବା ଭଲ, କିନ୍ତୁ ନିଜର ଆତ୍ମସମ୍ମାନକୁ ବଳି ଦେଇ ନୁହେଁ। ଯିଏ ନିଜକୁ ସମ୍ମାନ ଦିଏ ନାହିଁ ତାକୁ ସଂସାର କେବେ ବି ସମ୍ମାନ ଦିଏ ନାହିଁ। ପରିଶ୍ରମ।
ସଫଳତାର କୌଣସି ସଂକ୍ଷିପ୍ତ ପଥ ସର୍ଟକଟ୍ ନାହିଁ। କଠିନ ପରିଶ୍ରମ ଏବଂ ନିଷ୍ଠା ହିଁ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଭାଗ୍ୟବାନ ସେହିମାନେ ନୁହନ୍ତି ଯେଉଁମାନଙ୍କୁ ସବୁକିଛି ମିଳିଯାଏ, ବରଂ ସେହିମାନେ ଯେଉଁମାନେ ମିଳିଥିବା ସୁଯୋଗର ସଠିକ୍ ଉପଯୋଗ କରନ୍ତି। ମାନସିକ ଶାନ୍ତି। ଶାନ୍ତି କୌଣସି ବାହ୍ୟ ଜଗତରେ ମିଳେ ନାହିଁ, ଏହା ଆପଣଙ୍କ ଭିତରେ ହିଁ ଅଛି। ମନରୁ ଅହଙ୍କାର, ଘୃଣା ଏବଂ ଈର୍ଷା ଦୂର କଲେ ହିଁ ପ୍ରକୃତ ଶାନ୍ତି ମିଳିଥାଏ। ଅନ୍ତିମ ସନ୍ଦେଶ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ନିଜକୁ ମୋ ପାଖରେ ସମର୍ପଣ କରିଦିଅ, ମୁଁ ତୁମକୁ ସମସ୍ତ ପାପ ଓ ଦୁଃଖରୁ ମୁକ୍ତ କରିଦେବି। ଗୀତାର ଏହି ପବିତ୍ର ଜ୍ଞାନକୁ ନିଜ ଜୀବନର ଆଲୋକବର୍ତ୍ତିକା ଭାବେ ଗ୍ରହଣ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଜୀବନର ଏକ ନୂଆ ଦିଗ ଦେଖାଇବାରେ ସାହାଯ୍ୟ କରିବ ବୋଲି ଆମର ଆଶା। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।